ଦେଖନ୍ତୁ ଅଲ୍ ଇଣ୍ଡିଆ ମାନେ ଏଆଇସିସି ର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ମୁସଲମାନ ମାନଙ୍କୁ ଯୋଉ କହିଲେ ଯେ ତମେ ଏ ଯୋଉ ଆରଏସଏସ୍ ଆଉ ବିଜେପି ହଉଛି ବିଷଧର ସର୍ପ, ତମେ ଯାଇ କିନ୍ତୁ ମାର, ମାନେ ନମାଜରୁ ଉଠିକି ଯାଇକି ତାଙ୍କୁ ହତ୍ୟା କର। ଏହା ସମ୍ପୂର୍ଣ୍ଣ ଭାବରେ ମାନେ କଣ କୁହାଯିବ, ନିନ୍ଦା କରିବା ପାଇଁ ଭାଷା ନାହିଁ। ଏଇଥିପାଇଁ କହିବା ଯେ ଆରଏସଏସ୍ ଆଉ ବିଜେପି ହଉଛି ଏଇ ଦେଶର ସେମାନେ କୋଟି କୋଟି ଲୋକ ସେଥିରେ ଅଛନ୍ତି। ମୁସଲମାନ ମାନଙ୍କୁ ତାଙ୍କ ମାନେ ସାଧାରଣ ସଭାରେ ଏଇଭଳିଆ ଯୋଉ ବିଭେଦୀକର ମାନେ ଯୋଉ କଣ ବୈଷମ୍ୟ ସୃଷ୍ଟି କଲା ଭଳିଆ, ଯୋଉ ଯାହା କୁହାଯାଉଛି ଯେ ହିଂସା ସୃଷ୍ଟି କଲା ଭଳିଆ, ଆ ଯୋଉଟା କୁହାଯାଉଛି ଦେଶ ସୃଷ୍ଟି କଲା ଭଳିଆ ଏଇ ଯୋଉ କଥା କୁହାଗଲା। ସେ ପୁଣି କହୁଛନ୍ତି କଣ ନା କୋରାନରେ ଲେଖା ଅଛି। ଆରେ କୋରାନରେ ତ ଯାହା ଲେଖା ଅଛି ଆମେ ଶୁଣିଛୁ ଯେ କୋରାନରେ ଆମେ ଯାହା ଜାଣିଛୁ ଯେ କୋରାନରେ କୁହାଯାଇଛି ଯିଏ ଆଲ୍ଲାହକୁ ନ ମାନୁଛି, ଯିଏ ମୁସଲମାନ ନୁହଁ, ସିଏ ହେଲା ବିଧର୍ମୀ ବା କାଫେର। ଏବଂ କାଫେର ମାନଙ୍କୁ ଯେପର୍ଯ୍ୟନ୍ତ ଧରାଧାମରୁ ନିର୍ମୂଳ ନ କରାହେଇଛି ସେ ପର୍ଯ୍ୟନ୍ତ କୟାମତ ଆସିବନି। ଏବଂ ସ୍ୱର୍ଗରୁ ସାତ ସ୍ୱର୍ଗ ଉପରୁ ଯୋଉ ଆଲ୍ଲାହ ପଳେଇଛନ୍ତି ସିଏ ଆଉ ତଳକୁ ଓହ୍ଲେଇକି ଆସିବେ। ତେଣୁ ଯେ ପର୍ଯ୍ୟନ୍ତ ଗୋଟିଏ ବି କାଫେର ରହିବ ତାହେଲେ ଆଲ୍ଲାହ ତଳକୁ ସ୍ୱର୍ଗଧାମରୁ ଉପରକୁ ତଳକୁ ଆସିକି ଓହ୍ଲେଇବେନି କି ଆମକୁ ଉଦ୍ଧାର ମାନେ ମୁସଲମାନଙ୍କୁ ଉଦ୍ଧାର କରିପାରିବେ ନାହିଁ। ଏଇ ଯୋଉ ଜିନିଷ ଲେଖା ହେଇଛି କି ନ ଲେଖା ହେଇଛି କୋରାନରେ ଏଇଆ ବର୍ଣ୍ଣନା ହଉଛି ଯେ ସିଏ ଆସିବେ, ତାପରେ ଆମେ ସବୁ ସ୍ୱର୍ଗ ଯିବୁ, 72 ହୋର ସାଙ୍ଗରେ ଆମେ ଲଳନାଙ୍କ ସାଙ୍ଗରେ ଆମେ ଯୋଉ ଅୟସ କରିବୁ, ଏଇ ଜିନିଷ ତାଙ୍କର ଗୋଟେ ବିଶ୍ୱାସରେ ଅଛି। ଯେ ତା ସାଙ୍ଗରେ ଏଇ ଯୋଉ ଆମର ଖଡଗେ ଯୋଉ ବିଷୟ ଯୋଡିଦେଲେ ଯେ କୋରାନରେ ଅଛି ଆରଏସଏସ୍ ବାଲାଙ୍କୁ ମାନେ ଆରଏସଏସ୍ ଆଉ ବିଜେପି କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ବା ନେତା ଏମାନଙ୍କୁ ସବୁ ନା ନମାଜରୁ ଉଠିକି ହତ୍ୟା କରିବା। ତ ଆକ୍ଚୁଆଲି ଦେଖନ୍ତୁ ଆହୁରି ଯୋଉ ଦି ପାଦ ଆଗକୁ ଯାଇକି ମାନେ ଖଡଗେ କହିଲେ ଯେ କୋରାନରେ ଲେଖା ଅଛି, କୋଉଠି କୋରାନ ସେ ମାନେ ତା ମାନେ ଇଏ ଅଧ୍ୟକ୍ଷ ହେବା ପୂର୍ବରୁ ବୋଧେ କୋରାନ ଯାଇକି ପଢିଥିଲେ। ମାନେ କୋରାନ ନ ପଢିଲେ କଂଗ୍ରେସର ଅଧ୍ୟକ୍ଷ ହେଇପାରିବନି। ଗୀତା କେତେ ପଢିଛ ତମେ? ତ ଗୀତା କେତେ ପଢିଛ, ବେଦ କେତେ ପଢିଛ, ଉପନିଷଦ କେତେ ପଢିଛ, ସଂହିତା କେତେ ପଢିଛ, ଆଉ କଣ ପୁରାଣ କେତେ ପଢିଛ? କିନ୍ତୁ କୋରାନ ଟା ସେ ପଢିଛନ୍ତି। କହିଲେ କୋରାନରେ ଲେଖା ହେଇଛି ଆରଏସଏସ୍ ଆଉ ବିଜେପି ବାଲାଙ୍କୁ ଯାଇକି ମାନେ ନମାଜରୁ ଉଠିକି ଯାଇକିରି ମାରିବା ପାଇଁ ଲେଖା ହେଇଛି। ଆରେ କୋରାନରେ ଯୋଉ ଲେଖା ହେଇଛି କାଫେର ମାନଙ୍କୁ ହତ୍ୟା କରିବାକୁ କୋଉଠି କୋରାନରେ ଲେଖା ହେଇଛି? ଇଏ ଆହୁରି ଦି ପଦ ଯୋଡ଼ିଲେ ତା ଅର୍ଥ କାଫେର ମାନଙ୍କୁ ଛାଡିଦେବା ପାଇଁ ତାଙ୍କର ମାନେ ଅଲିଖିତ କହିବାର କଥା ହେଲା ଯେ କାଫେର ମାନେ ଅର୍ଥ ଯୋଉମାନେ ଧର୍ମ ନିରପେକ୍ଷ ହିନ୍ଦୁ, ବାକି ଦୋଗଲା ହିନ୍ଦୁ, ବାକି ଯୋଉମାନେ କଂଗ୍ରେସର ନେତା ବା କଂଗ୍ରେସର କର୍ମୀ ବା କଂଗ୍ରେସକୁ ଭୋଟ ଦଉଥିବା ଯୋଉ ମାନେ ହିନ୍ଦୁ, ସେମାନେ ହେଲେ କଣ ଧର୍ମ ନିରପେକ୍ଷ ହିନ୍ଦୁ। ତ ସେମାନଙ୍କୁ ଛାଡିଦିଅ, ମୁସଲମାନଙ୍କୁ ସେ କହିବା କଥା ଯେ ସେମାନଙ୍କୁ ଛାଡିଦିଅ। ବାକି ଯୋଉମାନେ କଟ୍ଟର ହିନ୍ଦୁ ମାନେ ଆରଏସଏସ୍ ବିଜେପି ବା ବିଜେପି ଭୋଟ ଦଉଥିବା ଲୋକ, ବିଜେପିର ନେତା କର୍ମୀ, ଆରଏସଏସ୍ ର ନେତା କର୍ମୀ, ଏମାନଙ୍କୁ ଯାଇକି ହତ୍ୟା କରିବେ, ମାନେ ପୁରା କ୍ଲାସିଫିକେସନ କରିବେ। ବାକି ଯୋଉ ରହିଲେ ଧର୍ମ ନିରପେକ୍ଷ ହିନ୍ଦୁ ସେମାନଙ୍କୁ ସେ ଟୋପି ନା ଜାଲି ଟୋପି ପିନ୍ଧେଇବେ, ଛେଳି ଝାଡ଼ି ରଖା କରିଦେଇକି ତାଙ୍କୁ ମୁସଲମାନ କରିଦେବେ, ବାସ ଗଲା, ସେମାନେ ଛାଡ଼ିକି ପଳେଇବେ। ଆଉ କଣ ଏମାନେ ସଫା ହେଇଯିବେ ଭାରତରୁ, ବାକି ମାନେ ଭାରତରୁ ହିନ୍ଦୁ ସମାପ୍ତ ହେବେ। ବାକି କୟାମତ ଆସିବ, ଆଲ୍ଲାହଙ୍କର ରାଜ୍ୟ ତିଆରି ହବ, ସବୁ 72 ଲଳନା ସବୁ ଓହ୍ଲେଇବେ। ଏଇ ଚାଲିବ ଯୋଉଟା କି ଆମର ଖଡଗେ କହିଲେ। ଆଉ କଣ ଅଛି ମାନେ ମାନେ ବଢିଆ କଥା, ଅତି ଆନନ୍ଦର କଥା ଏସବୁ। ହଁ, ଏମିତିଆ କଥା ମାନେ କଂଗ୍ରେସର ସର୍ବଭାରତୀୟ ସଭାପତି ଏମିତିଆ କଥା କହିବେ। ଆଉ ଯୋଉମାନେ କଂଗ୍ରେସର ନେତା ଅଛନ୍ତି ତାକୁ ଟିକେ ବିଚାର କରନ୍ତୁ ସେ କଥାକୁ ନେଇକି। ସେମାନେ ହିନ୍ଦୁ ନା ଧର୍ମ ନିରପେକ୍ଷ ହିନ୍ଦୁ? କଂଗ୍ରେସର ଯୋଉ ଏଜେଣ୍ଡା ଅଛି, ପ୍ରଥମରୁ କଂଗ୍ରେସ ଯାହା ବି କରିଛି, କଂଗ୍ରେସର ନେହେରୁଙ୍କ ଠାରୁ ଆରମ୍ଭ କରିକିରି ରାଜୀବ ଗାନ୍ଧୀ, ମନମୋହନ ସିଂ ପର୍ଯ୍ୟନ୍ତ ଯେତିକି ରହିଲେ, ସେମାନେ ମାନେ ମୁସଲମାନ ମାନଙ୍କ ପାଇଁ ଯାହା ବି ସବୁ ସୁବିଧା ସୁଯୋଗ କରିଦେଇଛନ୍ତି ସେ ସବୁ ଇତିହାସ ଅଛି। ଯୋଉ ଗୋଟେ ପରେ ଗୋଟେ ଆଲୋଚନା ହଉଛି, ସମ୍ବିଧାନରେ ଯାହା ଯାହା ସବୁ ଭର୍ତ୍ତି ସେ ବି ସବୁ ଜିନିଷ ଆଲୋଚନା ହଉଛି। ଏବଂ ସେଇ କଥାକୁ ସେ ତାଙ୍କ ମାନେ ପେଟରୁ ବା ପାଟିରୁ ବାହାରି ପଡିଲା କଥାଟା ଯେ ତମେ ଯାଇକିରି ବିଶ୍ୱଧର ସର୍ପ ଜେହେରଲା ସାପ ଏମାନଙ୍କୁ ଯାଇକି ତମେ ମାର। ଆଉ କଣ ଯୋଉଟା କି ଏଥିପାଇଁ ତାଙ୍କୁ ଆଉ କଣ ବଢିଆ କଥା ସେ କହିଛନ୍ତି। ଲୋକମାନେ ଜାଣିବା ଦରକାର, ଲୋକମାନେ କଂଗ୍ରେସକୁ ଆଉ କଂଗ୍ରେସର ସଭାପତି ଖଡଗେଙ୍କୁ ଜାଣିବା ଦରକାର ଯେ କଂଗ୍ରେସର ଆଭିମୁଖ୍ୟ କଣ, ତାଙ୍କ ଯୋଉ ଅଲିଖିତ ଅଘୋଷିତ କଥା ତାଙ୍କ ଭିତରେ ଅଛି କଂଗ୍ରେସର। ହଁ, ଯୋଉ ଗଜବା ହିନ୍ଦକୁ ଇଏ ସହଯୋଗ କରୁଛନ୍ତି ଆଉ କଂଗ୍ରେସ। ତ କଂଗ୍ରେସ ଯୋଉ ଅଗଣିତ ଧର୍ମ ନିରପେକ୍ଷ ହିନ୍ଦୁ ଅଛନ୍ତି ବା ଯୋଉମାନେ କହୁଛନ୍ତି ଯେ ସବୁ ଧର୍ମ ସମାନ, ହିନ୍ଦୁ ହେଇକି ସବୁ ଧର୍ମ ସମାନ କହୁଛନ୍ତି। ଦେଖନ୍ତୁ, ଇଏ କୌଣସି ମୁସଲମାନ କେବେ ହେଲେ କହୁନାହାନ୍ତି ସବୁ ଧର୍ମ ସମାନ। ଇଏ କହୁଛନ୍ତି ଆଲ୍ଲାହ
ଆଉ ମୁସଲମାନ ତା ଭିତରେ ଆଉ ଦୁନିଆରେ କେହି ନାହିଁ ହେଲା। ଯିଏ ଅଛି ସେ କାଫେର, ଯିଏ ବିଧର୍ମୀ ତାଙ୍କୁ ନିର୍ମୂଳ କର, ହତ୍ୟା କର, ସିଏ କଥା କହୁଛ। ଇଚ୍ଛା ହିଁ ତାଙ୍କ ବାଟରେ ସିଏ ଅଛନ୍ତି। କେବଳ ହିନ୍ଦୁ ହଉଛି ଧର୍ମ ନିରପେକ୍ଷ। ଆଉ ବାକି ଅନ୍ୟ କୌଣସି ଧର୍ମ ମାନେ ଅନ୍ୟ କୌଣସି ଧର୍ମର ଲୋକ ଧର୍ମ ନିରପେକ୍ଷ ନୁହଁ। ଇଏ ହଉଛି ବିଶ୍ଵ। ଆଉ ଭାରତରେ 100 କୋଟି ଲୋକ ଅଛନ୍ତି ହିନ୍ଦୁ, ତା ଭିତରୁ ବୋଧେ 70 କୋଟି ଲୋକ ଧର୍ମ ନିରପେକ୍ଷ ଥିବେ। ଆଉ ଯାହା ପାଇଁ ଦେଶର ଦେଶରେ ଏଇ ଅବସ୍ଥା ହଉଛି ଆଉ।